ନମସ୍କାର, ମୋ ନାଁ ହେଉଛି ନଟରାଜ ବେହେରା। ମୁଁ ପୂର୍ବତନ ଓଡ଼ିଶା ରଞ୍ଜି ଟିମ୍ କ୍ୟାପ୍ଟେନ୍ ଏବଂ ଇଷ୍ଟ ଜୋନ୍ କ୍ୟାପ୍ଟେନ୍ ଫର୍ମର। ସୋ ମୁଁ ଦେଖୁଛି ଯାହା ବି ଭାରତ ଟିମ୍ ମ୍ୟାଚ୍ ଖେଳୁଛି, ଯାହା ବି ଯେତେ ପର୍ଯ୍ୟନ୍ତ ଆସିଲାଣି ବହୁତ ଡମିନେଟ୍ କରି ଖେଳୁଛି, ବହୁତ ଭଲ କ୍ରିକେଟ୍ ଖେଳୁଛି ଭାରତ। ନିଜ ଘରେ ହେଇଥିବା ପ୍ରତିଯୋଗିତା ଯୋଗୁଁ ଭାରତକୁ ବହୁତ କିଛି ଆଡ଼ଭାଣ୍ଟେଜ୍ ମିଳୁଛି। ୱାର୍ଲଡ଼ କପ୍ରେ ଭାରତ ବହୁତ ଭଲ ପ୍ରଦର୍ଶନ କରିଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ଆଜି ଫାଇନାଲ୍ ମ୍ୟାଚ୍ଟି ୱାର୍ଲଡ଼ରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଟିମ୍ ଯାହାକୁ କୁହାଯାଏ ଅଷ୍ଟ୍ରେଲିଆ ବିପକ୍ଷରେ ଅଛି, ତ ଭାରତ ବି ସେଭଳିଆ କ୍ରିକେଟ୍ ଖେଳୁଛି ଯେମିତି ଡମିନେଟ୍ କରନ୍ତି। ଅଷ୍ଟ୍ରେଲିଆ 5 ୱାର୍ଲଡ଼ କପ୍ ଜିତିଛନ୍ତି, ଭାବୁଛି ଏଇ ମ୍ୟାଚ୍ରେ ଟିକେ ଭାରତକୁ ଲକ୍ ଟିକେ ଫେଭର କରୁ, କାହିଁକିନା ଯେତିକି ମ୍ୟାଚ୍ ଖେଳ ହେଇଛି ଭାରତ ବହୁତ ଭଲ ଖେଳିଛି, ବହୁତ ଡମିନେଟ୍ କରିଛି ସବୁ କ୍ଷେତ୍ରରେ। ତ ଏଇ ମ୍ୟାଚ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ଅହମ୍ମଦାବାଦରେ ଅଛି, ଫୁଲ୍ କ୍ରାଉଡ଼ ରହିବେ, ବହୁତ ତାଦାତରେ ଦର୍ଶକମାନେ ଆସିବେ, ବଲିଉଡ୍ ଷ୍ଟାର୍ ଆସିବେ, ଅନ୍ୟାନ୍ୟ ନିଶ୍ଚୟ ଦେଖନ୍ତୁ ସେ ୱିକେଟ୍ ବହୁତ ଭଲ ଥାଏ, ଖାସ୍ କରି ବ୍ୟାଟିଂ କରିବା ପାଇଁ। ଆଉ ଇଣ୍ଡିଆନ୍ କଣ୍ଡିସନ୍ରେ ବହୁତ ଭଲ ରୁହେ ବ୍ୟାଟିଂ ପାଇଁ, ଟିକେ ଭାବୁଛି ଟିକେ ସ୍ପିନର୍ସମାନଙ୍କୁ ହେଲ୍ପ ହେଇପାରେ। ଟସ୍ ନିଶ୍ଚୟ ଯିଏ ଜିତିବ ଚେଷ୍ଟା କରିବ, କାହିଁକିନା ବଡ଼ ମ୍ୟାଚ୍ରେ ବ୍ୟାଟିଂ କରିବାକୁ ଚେଷ୍ଟା କରିବ, ବଡ଼ ମ୍ୟାଚ୍ରେ ଚେସ୍ କରିବା ବହୁତ କଷ୍ଟକର ହେଇଥାଏ। ଭାବୁଛି ଏଇ ମ୍ୟାଚ୍ରେ ବି ଆହୁରି ଭଲ ଷ୍ଟାର୍ଟ କରିବେ ରୋହିତ ଶର୍ମା, କାହିଁକିନା ତାଙ୍କର ଗୋଟେ ବିଗ୍ ରନ୍ସର ଡ୍ୟୁ ରହିଯାଇଛି। ଯେଉଁଭଳିଆ କ୍ରିକେଟ୍ ସେ ଖେଳୁଛନ୍ତି, ତାଙ୍କ ଟିମ୍କୁ ଯେଉଁଭଳିଆ ଲିଡ୍ କରୁଛନ୍ତି, ଏକ୍ସେପ୍ସନାଲ୍ ମାନେ ସେ ତାରିଫର ହକଦାର ଅଛନ୍ତି ବିରାଟ କୋହଲି। ତ ନିଶ୍ଚୟ ଗୋଟେ ବିଗ୍ ନେମ୍, ଯେଉଁ ତାଙ୍କୁ ଡେ ବାଇ ଡେ ସେ ତାଙ୍କ ଖେଳକୁ ଆହୁରି ଭଲ କରି ଚାଲିଛନ୍ତି। ଆଜିକା ଡେରେ ଭାରତ ଟିକେ ନିଶ୍ଚୟ ଟିକେ ଚାପ ରହିବ, କାହିଁକିନା ଘରେ ଖେଳୁଛି, ଟିକେ ଥିଙ୍ଗ ସବୁ ମେ ବି ଟିକେ ହେଇପାରେ, କାହିଁକିନା କଙ୍ଗାରୁଜ୍ ଟିମ୍ ଅଷ୍ଟ୍ରେଲିଆ ଟିମ୍ ଏତେ ସହଜରେ ସେ କୌଣସି ହାତ ଛଡ଼ା କରନ୍ତିନି, ସେ ବହୁତ ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ତ ଦେଖିବାକୁ ପଡ଼ିବ, ଆଜି ଟିକେ ଷ୍ଟ୍ରାଟେଜି ଟିକେ ବେଟର କରିବାକୁ ପଡ଼ିବ, ଆଉ ଟିକେ ୱାଚଫୁଲ୍ ଖେଳିବାକୁ ପଡ଼ିବ ଆମ ଭାରତ ବେଟର ରହିବ। ନିଶ୍ଚୟ ଏନିଥିଙ୍ଗ 330 ପ୍ଲସ୍ କରିବାକୁ ପଡ଼ିବ ଭାରତକୁ ଯଦି ମ୍ୟାଚ୍ରେ ବିଜୟ ଲାଭ କରିବାକୁ ହେଲେ। ଆଉ କଙ୍ଗାରୁଜ୍ ଟିମ୍ ବି ଦେଖିବ, କାହିଁକିନା ସିଏ ତାଙ୍କ ଆଟାକିଂ କ୍ରିକେଟ୍ ଖେଳିବାକୁ ଜଣାଶୁଣା ତାଙ୍କର ଟିମ୍, ଖାସ୍ କରିକି ଡେଭିଡ୍ ୱାର୍ନର୍, ଟ୍ରାଭେଲ୍ସ ହେଡ୍, ନିଶ୍ଚୟ ସେ ଆଟାକ୍ କରି ଖେଳିବାକୁ ଚାହିଁବେ, କାହିଁକିନା ସେ ଜାଣିଛନ୍ତି ଭାରତ ଟିମ୍ ବୋଲିଂ ଯେଉଁଭଳିଆ କରୁଛି, ତାଙ୍କୁ ଡିଫେନ୍ସିଭ୍ କ୍ରିକେଟ୍ ସେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ ନାହିଁ, କାହିଁକିନା ଭାରତ ସବୁ 5 ଯାକ ବୋଲର ଆପଣ ଦେଖନ୍ତୁ ଇନଫର୍ମ ଅଛନ୍ତି, ଆପଣ ସେମାନେ ୱିକେଟ୍ ଟେକର୍। ଆଉ ସେ ଯେଉଁ ସ୍ପେଲ୍ ଆଉ ଯେଉଁ ଲାଇନ୍ ଲେନ୍ଥରେ ବଲ୍ ପକାଉଛନ୍ତି, ସେ ଯେତେବେଳେ ବି ଆସୁଛନ୍ତି ୱିକେଟ୍ ତାଙ୍କୁ ମିଳୁଛି, ତ ସେମାନେ ଚାହିଁବେ ଅର୍ଲି ଅନ୍ ତାଙ୍କୁ ଯେମିତି ପ୍ରେସରାଇଜ୍ କରିବେ, ତାଙ୍କ ବଲ୍କୁ ଖରାପ ବଲ୍କୁ ହିଟ୍ କରିବା ପାଇଁ ଟିକେ ଓଭର୍ ଆଟାକିଂ ହେଇପାରନ୍ତି ଅଷ୍ଟ୍ରେଲିଆନ୍ ଟିମ୍। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ୱାର୍ନର୍ ଆଉ ମ୍ୟାକ୍ସୱେଲ୍ କେତେ ଘାତକ ସିଦ୍ଧ ହେବେ ଇଣ୍ଡିଆ? ନିଶ୍ଚୟ ଦେଖନ୍ତୁ ମ୍ୟାକ୍ସୱେଲ୍ ତାଙ୍କ ଡେରେ ସେ ଯେକୌଣସି ମ୍ୟାଚ୍କୁ ବି ପରିବର୍ତ୍ତନ କରିଦେଇପାରିବେ, ସେଭଳିଆ କ୍ୟାପେବଲ୍ ଅଛନ୍ତି ସିଏ। ତ ନିଶ୍ଚୟ ତାଙ୍କ ପାଇଁ ଷ୍ଟ୍ରାଟେଜି ହେଇଥିବ କ'ଣ ବଲ୍ ପକେଇବାର ଅଛି। ନୋ ଡାଉଟ୍ ଆଫଗାନିସ୍ତାନ ସହିତ ସେ ଭଲ ଇନିଂସ ଖେଳିଥିଲେ, ବଟ୍ ଏଇଟା ଡିଫରେଣ୍ଟ ବୋଲିଂ ଆଟାକ୍, ଭାରତ ସବୁଠୁ ବେଷ୍ଟ ବୋଲିଂ ଆଟାକ୍ ଅଛି ୱାର୍ଲଡ଼ କପ୍ରେ, ଆଉ ସେ ବହୁତ ଭଲ କରୁଛନ୍ତି। ହୋପ୍ କରୁଛୁ ତାଙ୍କ ଯେଉଁ ମେନ୍ ପ୍ଲେୟାର୍ସ ଅଛନ୍ତି ସେ ତାଙ୍କୁ ଜଲ୍ଦି ଆଉଟ୍ କରିକି ତାଙ୍କୁ ଚାପରେ ପକେଇବା, ଏବଂ ଆମର ରୋହିତ ଶର୍ମା ହୁଅନ୍ତୁ, ଶୁଭମନ ଗିଲ୍ ବହୁତ ଭଲ ଷ୍ଟାର୍ଟ କରୁଛନ୍ତି। ହୋପ୍ କରୁଛୁ ଫାର୍ଷ୍ଟ 10-15 ଓଭର୍ସ ଭାରତ କୌଣସି ୱିକେଟ୍ ନ ହରାଇ ଯଦି ଭଲ ଷ୍ଟାର୍ଟଟେ କଲା, ନିଶ୍ଚିତ ବହୁତ ବଡ଼ ସ୍କୋର ଭାରତ କରିପାରିବ। ଯେଉଁ ଆମର ବୋଲିଂ ସ୍କ୍ୱାଡ୍ ଯେଉଁ ରହିଛନ୍ତି ସେ 5 ରହିବେ, 3-2 ରହିବେ ନା କ'ଣ? ହଁ ବିଲକୁଲ ବିଲକୁଲ, 2 ସ୍ପିନର ଆଉ 3 ପେସ୍ ବୋଲର ହିଁ ଖେଳିବେ, ଆଉ ଏକ୍ସେପ୍ସନାଲ୍ ବୋଲିଂ କରୁଛନ୍ତି। ହୋପ୍ କରୁଛୁ ଲକ୍ଟା ଟିକେ ସାଥ ଦେଉ, ଏ ମ୍ୟାଚ୍ରେ କୌଣସି କ୍ୟାଚ୍ ହାତ ଛଡ଼ା ନ କରନ୍ତୁ ଭାରତ ଟିମ୍, ଯେଉଁ ବି ମୌକା ଆସୁଛି ସେ ଗ୍ରାବ୍ କରନ୍ତୁ। ଆପଣ ଯେଉଁ କହୁଥିଲେ ଯେମିତିକି ପ୍ରେସର ଟିକେ ରହିବ ନିଜ ଲୋକାଲ ଏରିଆରେ ଖେଳୁଛି, ତ ତାହା କ'ଣ ମନୋବଳକୁ? ନାଇଁ ସେମିତି ନାହିଁ, ଇଣ୍ଟରନ୍ୟାସନାଲ୍ କ୍ରିକେଟର୍ ତାଙ୍କୁ ବହୁତ ହେଲ୍ପ କରିବ, କାହିଁ ମନୋବଳ ତ ଆସିବନି, କାହିଁକିନା ସେ ଭାରତରେ ଖେଳୁଛନ୍ତି ତ ସମସ୍ତଙ୍କ ଏକ୍ସପେକ୍ଟେସନ୍ ରହିଛି କି ଭାରତ ୱାର୍ଲଡ଼ କପ୍ଟା ଜିତୁ, କାହିଁକିନା ଭାରତରେ କ୍ରିକେଟ୍ଟି ବହୁତ ପପୁଲାର, ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, କାହିଁ ଆପଣ ଦେଖନ୍ତୁ ବହୁତ ଲୋକପ୍ରିୟତା ଅଛି, ଏବଂ ବାହାର ବି ଲେଜେଣ୍ଡ ଫୁଟବଲ୍ ପ୍ଲେୟର୍, ଟେନିସ୍ ପ୍ଲେୟର୍, ଯେଉଁ ବି ଅନ୍ୟାନ୍ୟ ସ୍ପୋର୍ଟସ୍ ଅଛନ୍ତି ଲେଜେଣ୍ଡ, ସେମାନେ ବି ପ୍ରେସ୍ କରୁଛନ୍ତି ଭାରତକୁ, ତ ନିଶ୍ଚୟ ସମସ୍ତଙ୍କ ଏକ୍ସପେକ୍ଟେସନ୍ ରହିଲେ ନିଶ୍ଚୟ ଟିକେ ଚାପ ଆସିଯାଆନ୍ତି, ବଟ୍ ସେଇ ଚାପରୁ ବାହାରିବା ଭାରତ କ୍ରିକେଟ୍ ଟିମ୍ ବହୁତ ଭଲ ଭାବରେ ଜାଣିଛନ୍ତି। ରୋହିତ ଶର୍ମା ବହୁତ ଆଟାକିଂ କ୍ୟାପ୍ଟେନ୍, ବହୁତ ଏଗ୍ରେସିଭ୍ କ୍ୟାପ୍ଟେନ୍, ନିଜ ଟିମ୍କୁ ନେଇ ଚାଲିଛନ୍ତି। ହୋପ୍ କରୁଛୁ ଚାପରେ ଯେକୌଣସି ପ୍ଲେୟର୍ ଗୋଟେ ରେସ୍ପନ୍ସିବିଲିଟି ନେଇକି ଟିମ୍କୁ ବାହାର କରିବ ଆଗକୁ ନେଇଯିବ। ନିଶ୍ଚୟ ମୁଁ ତ ରୋହିତ ଶର୍ମା ଉପରେ ବେଶୀ ମୋର ଆଶା ଅଛି, କାହିଁକିନା ସିଏ ଯଦି ବ୍ୟାଟିଂ କରିବେ, ସିଏ ଷ୍ଟାର୍ଟ କରିବେ ଭଲ, ଏନି କାଇଣ୍ଡ ବୋଲିଂ ଆଟାକ୍କୁ ସେ ଡିଷ୍ଟ୍ରୟ କରିପାରିବେ।
ନିଶ୍ଚୟ ହୋପ୍ ଅଛି, 60% ଅଲମୋଷ୍ଟ ଇଣ୍ଡିଆ ଆଗରେ ଅଛି ଅଷ୍ଟ୍ରେଲିଆ ଠାରୁ, ବଟ୍ କଙ୍ଗାରୁ ସେତେ ଇଜିରେ ଛାଡ଼ନ୍ତିନି, ନିଶ୍ଚୟ ସେ କୌଣସି ନା କୌଣସି ବାଟ ସେ ଟ୍ରାଏ କରିବେ, ଚେଷ୍ଟା କରିବେ ମ୍ୟାଚ୍କୁ ଲାଷ୍ଟ ରନ୍ ଏବଂ ଲାଷ୍ଟ ୱିକେଟ୍ ପର୍ଯ୍ୟନ୍ତ ସେ ଟାଣିକି ନେଇକି ଯିବାର ତାଙ୍କର କ୍ୟାପାବିଲିଟି ଅଛି।